ନମସ୍କାର ଶ୍ରୋତା ବନ୍ଧୁ, ମୁଁ ରତ୍ନାଞ୍ଜଳି ମିଶ୍ର। ମୋ ଲେଖନରୁ ଆଜି ଯେଉଁ କବିତା ଆପଣମାନଙ୍କୁ ଶୁଣାଇବାକୁ ଯାଉଛି, କବିତାଟିର ନାଁ ହେଲା କନ୍ୟା ଭ୍ରୂଣଟିଏ ମୁହିଁ। ଆଜିକାଲି କନ୍ୟା ସନ୍ତାନ ଜନ୍ମ ପାଇଁ ଯେଉଁ ସବୁ ବାଦବିବାଦ ଉପୁଜିଛି, ତାକୁ ନେଇ ମୁଁ ଏ କବିତାଟି ଲେଖିଛି, କନ୍ୟା ଭ୍ରୂଣଟିଏ ମୁହିଁ। ତେବେ ଚାଲନ୍ତୁ ଶୁଣିବା। ମାଆର ଜଠରରୁ ଉଙ୍କି ମାରେ କନ୍ୟା ଭ୍ରୂଣଟିଏ ମୁହିଁ, ହେବି ମୁଁ ଦେଶର ଭବିଷ୍ୟତ ମୋତେ ମାରିଦିଅ ନାହିଁ। ମାଆର ଉଦରରୁ ଉଙ୍କି ମାରେ କନ୍ୟା ଭ୍ରୂଣଟିଏ ମୁହିଁ, ହେବି ମୁଁ ଦେଶର ଭବିଷ୍ୟତ ମୋତେ ମାରିଦିଅ ନାହିଁ। ମାଆର ଉଦରରୁ ଉଙ୍କି ମାରେ ତିନି ମାସର ଗର୍ଭର କନ୍ୟା ଭ୍ରୂଣଟିଏ ମୁହିଁ, ମୋତେ ମାରିଦିଅ ନାହିଁ। ଭବିଷ୍ୟତରେ ଏ ଦେଶର ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ହେବି, ମୋତେ ଦୟାକରି ମାରିଦିଅ ନାହିଁ। ମାଆର ଗର୍ଭରୁ ଦେଖିବାକୁ ଆରମ୍ଭ କରେ ପାଞ୍ଚ ମାସର କନ୍ୟା ଭ୍ରୂଣଟିଏ ମୁହିଁ, ଭବିଷ୍ୟତର ଜନନୀ ଭଗିନୀ ଯାୟା ମୁଁ, ଛାଡ଼ିଦିଅ ମୋତେ ମା ଉଦରରେ ବଞ୍ଚିବି ମୁଁ। ମାଆର ଗର୍ଭରେ ଉତ୍ପାତ କରେ ଆଠ ମାସର କନ୍ୟାଟିଏ ମୁହିଁ, ମାଆର ଗର୍ଭରେ ମୁଁ ଉତ୍ପାତ କରେ ଆଠ ମାସର କନ୍ୟାଟିଏ ମୁହିଁ। ପୃଥିବୀର ଆଲୋକ ଦେଖିବାକୁ ଚାହେଁ, ବାହାରିବାକୁ ଚାହେଁ, ମୋତେ ମାରିଦିଅ ନାହିଁ। ମାଆର ଗର୍ଭରୁ ଧୀରେ ଧୀରେ ପୃଥିବୀ ପୃଷ୍ଠରେ ପାଦ ଥାପୁଛି ମୋ କୁନି କୁନି ପାଦ, ମାଆର ଗର୍ଭରୁ ଧୀରେ ଧୀରେ ପୃଥିବୀ ପୃଷ୍ଠରେ ପାଦ ଥାପୁଛି ମୋ କୁନି କୁନି ପାଦ। ପୂର୍ଣ୍ଣବିନ ଚାନ୍ଦ ପରି ଡଉଲ ଡାଉଲ କନ୍ୟାଟିଏ ମୁଁ ତୁମ ଅତି ଆପଣାର, ପୂର୍ଣ୍ଣମୀର ଚାନ୍ଦ ପରି ଡଉଲ ଡାଉଲ କନ୍ୟାଟିଏ ମୁଁ ତୁମର ଅତି ଆପଣାର। ନଅ ମାସ ଦଶ ଦିନ ଗର୍ଭ କଷ୍ଟ କେବଳ ମୋ ମା ହିଁ ସହିଛି, କଟାକ୍ଷ କର ନାହିଁ ମୋତେ, କରିବି ନାହିଁ କାହାରି ଅନିଷ୍ଟ। ମୁଁ ହେବି ଏହି ତିନି ରୂପେ ରୂପିତା, କରିପାରିବି ମୁଁ ଏ ଦେଶକୁ ଜଗତ ଜିତା। ହେ ସୁଧୀବୃନ୍ଦ ସମାଜର ଗୁଣିଜନେ, ଦିଅ ନାହିଁ ନିର୍ଯାତନା କନ୍ୟାଟିଏ ହେଲେ ଜନ୍ମ। ହେ ସୁଧୀବୃନ୍ଦ ସମାଜର ଗୁଣିଜନେ, ଦିଅ ନାହିଁ ନିର୍ଯାତନା କନ୍ୟାଟିଏ ହେଲେ ଜନ୍ମ। ନାରୀ ନୁହେଁ ନାରାୟଣୀ ସିଏ, ବଞ୍ଚିବାକୁ ଚାହେଁ ଏ ଜଗତରେ। ନାରୀ ନୁହେଁ ନାରାୟଣୀ ସିଏ, ବଞ୍ଚିବାକୁ ଚାହେଁ ଏ ଜଗତରେ। ସମାଜ ଆଗରେ କରେ ମୁଁ ପ୍ରାର୍ଥନା, ନାରୀଟିକୁ ହେବାକୁ ଦିଅ ଶୁଦ୍ଧ ସୁବର୍ଣ୍ଣା। ସମାଜ ଆଗରେ କରେ ମୁଁ ପ୍ରାର୍ଥନା, ନାରୀଟିକୁ ହେବାକୁ ଦିଅ ଶୁଦ୍ଧ ସୁବର୍ଣ୍ଣା। ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଶେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କୁ ମୋ କବିତାଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେନି। ରହୁଛି, ନମସ୍କାର।